जोड़ी नन्नुला नन्नु कसो कसो केटे आइचलो मा के नुआ हाँ जूता रखियो देखियो ना अरे यूट्यूब रे सदा जी एंट्री यूट्यूब रे दवा बाबा बाबा गली पकुनु जैकेट पिंधुनु चल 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 चलो चलो तुम चलो इतना बापा को चल चलो चलो Besok. Mama. Itu mah. Kan itu. Mana? Tuan ulti apa kisu? Chua. Dah siap no. Hey. Kırık
पार्टी कर कसं कांदेव कांदेव ओम नमस्य महापुण्यं हरते पापनाशं निशाचो आपदा हरते नित्यं लक्ष्मी शांति स्कंदे सर्वदा गल्ला सोडा काय थिला नेदा आइते निया सोडा आगे सोडा लागो अला पूना को सोडा Babu kuat aja. Itu, babu na. Wah. ମାନେ ଗୋଟେ ଭଲ କହୁଥିଲି Besi. भाई कुआड आसছো भाई मोबाइल डे पे आसছো की तू ही
ଆସ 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 ପେଲ ମର୍ଡର No, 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 no. ଗୁଳି ପଡୁଛି ଦେଖ ଛୁଆଟାକେ ଧର ଭାଇ ଧର ଟିକେ ଧର ଟିକେ ହାତର ବିନ୍ଧିଲି ତ ଘଣ୍ଟା ଖାଇଦେବି ଫୁଲଟା ମରିଆ लिंग सब दे चलो ମାଛ ଅଛନ୍ତି କିନ୍ତୁ ମାଛ ଗୁଡାକ ଏଇ ଜଣଙ୍କ ନା ବଲାମଗଡି ପୁକୁର ମାଛ ଏଠିକି ମାଛ ଦେଖାଯିବ ଦିନ ଦେଖାଯିବ ହଁ ଦେଖ ଏ ରୁହ ବୁକିଂ ଅଛି ବୁଟ ଉପରୁ ବାହାରନ୍ତି ଖାଲି ଛୁଆ ବସିବନି ସାନୁ हाँ,
हाँ चलो ये बोलते बाहर बोलते ना ये किसे खाने गौतम बोलते Oh, no, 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 no. এটা ছোট্ট করে দিয়েছেন এটা বড় হয়েছে না ଜୟ ଜଗନ୍ନାଥ ଓହୋ ଏଇ ଜଗନ୍ନାଥ ମନ୍ଦିର ଯେ କହୁଥିଲେ ତାଙ୍କ ଶାଶୁ ଯେ କହୁଥିଲେ ତମ ଦେଇ ତମ ଶାଶୁ ଯେ କହୁଥିଲେ ଏଇଟା ନା ମନ୍ଦିର ଯେ Oh, no, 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 no. କିସ କରୁଛନ୍ତି ଭାଇଙ୍କର ଫେରେ ଖର୍ଚ୍ଚ ବଢ଼େଇ ଦେବ ତମେ ପାଇଲା କୁଣ୍ଡ ପାଇଲା हाँ भाई को नमस्कार नमस्कार आएगा नमस्कार कौन सा बात फोन है ओ चलो ना चालीस दिन बार अच्छे ड्यूटी हो हाँ करियो
ହଁ ଆମ ଶାଳି ପ୍ରାୟ କିଛି ଦେଖା ହବନି କାଟିଦିଅ କିଛି ଦେଖା ହବନି ଏଟା ଖାଇ ଦେଖ ପାରେ ଆଜି ଗୋଟେ ପ୍ରୋଗ୍ରାମ ହେଇଛି ଆଉ ବୁଲାବୁଲିର ପ୍ରୋଗ୍ରାମ ହଉ किस ହେଇଛି ଆଜି हाय ହେଇଛି पढ़ाई छ किस ଆଜି ବାଜିବ ବହୁତ ଶୀଘ୍ର ଆସିବ ସବୁଆଡ଼େ ଅଛି ଯେଇଠି ଖାଇବ ଏଇଠି ଆସ ଚେୟାର ଫେୟାର ପଡ଼ିଛି ବସିକି ଖାଇବ ଏଇଠି ବସି ନାଇଁ ନା ତା ଭାଇଟା ଇଲେକ୍ଟ୍ରିକ ତା ଭାଇଟା ବି ଫୁଲ୍ ନା ହାଫ୍ ହଁ ହଁ ଫୁଲ୍ 30 ଟଙ୍କା ହାଫ୍ ଦିଅ ମୁଁ ଖାଇବିନି ଚାଟ ଖାଇବିନି ସେମିତି ହାଫ୍ ଦେବ ନା ହାଫ୍ ଦେବନି ପ୍ଲେଟ୍ ତ ଆମେ ଜାଣିଛୁ ଆଉ କିଛି ହାତରେ ଖାଇଦେବ ସେ ହାଫ୍ ଦିଅ କେତେଟା କିଏ ଖାଇବ ହାତରେ କହ ନା ହାତଟା କହ କିଏ ଖାଇବ ମୁଁ ଯାହା ଖାଇବା ଖାଇବି ହେଇ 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 ଆଗେ ହାତରେ କିଲେ ତୁ ହାତରେ ତୁ ଖାଇବୁନି ନା ହାତରେ କରୁ ଜିନିଷ ଅଲଗା ଖାଇବ ନା ଓଟା ନା ତମେ ଚାଟ ଖାଇବ ନା ମୁଁ ଖାଇବିନି କିଛି ଆଉ ଦେଖେ ସାଇଡ୍ ଭାଇ ତୁ କହୁନ କିଛି ଖାଇବ କ'ଣ ଖାଇବ ଖାଅ ଗୋଟେ ବିଆଡ଼େ ନେଇ ଖାଅ 20 ଟଙ୍କା ବଡ଼ କଥା ନୁହଁ ମୁଁ କହୁଛି ମୋ ଟେଷ୍ଟ ଖାଇବା ଜିନିଷ ମୁଁ ଖାଇବିନି ଖାଇବନି ଡିସିସନ୍ ନେଇ ପାରୁନ କ'ଣ କରେ ଭାଇ ଖାଇବେନି ସିଏ ତମେ କିସ ଖାଇବ ସ୍ତ୍ରୀ ଲୋକଟା କିଛି ଖାଇବ କୁହ ତୁମେ ତୁ ଖା ତମେ କିସ ଖାଇବ ଚାଟ୍ ଖାଇବ ତ ତୁ କିଛି ଖାଇବ ଚାଟ୍ ଖାଇବ ଚାଟ୍ ଦିଅ 3ଟା ହାଫ୍ ଦିଅ रो पापड़ पकेसन एक्स्ट्रा लंका खटरी लागनी भाई आप राग देवी ना କ'ଣ ଲାଗିବ राग देवी ना ରାଗ ଟିକେ ଲାଗିବ ଏ ରାଗ ଦିଅ ଭାଇ ଲଙ୍କା କାଟିକି ଦିଅ ଛୁଆ ଖାଇବ ଆଉ ଗୋଟେ ଚାମଚ ଆପଣଙ୍କର କ'ଣ ଲାଗିବ ଛୁଆଟା ଖାଇବ ନା କିସ ଲାଗିବ କିଛି ଲାଗିବ ଚାମଚ ନିଅ ଖଟା ଦିଅ चामच जोटे ଚାମଚ ଦିଆ ହେଇଛି ୟାକୁ ଦେଖ ମୋ ଆଖିରେ ତ ସମୟ ଚାଲିଲାଣି ଖଟା ପାଣି ଦିଅ पटा माने ଇଏ କିଏ ଅମ୍ମା कतरा कोले ବୁବୁ ଦେଖ ଏନ୍ଜୟ କରୁଛନ୍ତି ଏନ୍ଜୟ କରୁଛନ୍ତି ମୋ ଆଖିରୁ ଚଷମା ଟାଣୁଛନ୍ତି ସେ ସେଥିରେ ବହୁତ ବ୍ୟସ୍ତ ଅଛନ୍ତି ସେ ଖୁଚୁରା କାମରେ ସେ ବହୁତ ବ୍ୟସ୍ତ ଅଛନ୍ତି ଗୁଟୁ ବୋଲୋ के रे हां खायो नहीं कतरा ଦେଖିଲା ଜଣା ପଡୁଛି ଭଲ ଲାଗୁଛି କେତେଟା ପ୍ଲେଟ୍ ହାଫ୍ ପ୍ଲେଟ୍ ନେଇକି ଆସ नुआ खाओ जो 20 वर्ष वाला खाओ जो एडी नुआ छुआ टे खाओ ବଡ଼ ବଡ଼ ପୁଅ ନାଇଁ ତ ହବନି
ହଁ ସେଇରମ ପିନ୍ଧି ପଳା ଚାର୍ଜ ନଥିଲା କିଏ ଦେଖୁ ନାହିଁ ସେ ସେଇରମ ପିନ୍ଧି ମୋର ପୁରା 3 ଦିନ ଚାର୍ଜ ନାହିଁ ମୁଁ ସେଇରମ ପିନ୍ଧି କେତେବେଳେ ପଳେଇଛୁ ଆଜି ଆସିଛି ମୁଣ୍ଡି ଟିକେ ବୋଲଟେ ହଁ ତମେ ସେଠି ଖାଇଲଣି ନା ବଢିଆ ଲାଗୁଛି ନା କାଲି ଅପେକ୍ଷା ଆଜି ବଢ଼ିଆ ଲାଗୁଛି ଖରା ଲାଗୁଛି ନା ନା ଏସବୁ ଘୁଷୁଛୁ ମାନେ ସେଠି ଗାର୍ଡେନ ଭିତରେ 4ଟା ପ୍ରୋଗ୍ରାମ ଅଛି ଆହୁରି କରିବି ହଁ ନା ଗୋଟେ ଖସିକି କିସ କିସ ଅଛି program? ଝୁଲାଣିରେ ଝୁଲିମି ଗୋଟେ ସେ ଚକିରିରେ ଘୁରିବ ଗୋଟେ ସେ ଘୋଡ଼ାଣିଆରେ ଘୁରିବ ବୁଟିଂ କରିବା ଚାଲ ହଁ ମଶା ଉଠିବେ ବୋଟିଂ କରିବ ଚାଲ ନନୁ ଖାଇବିନି ମୁଁ ଖାଇବି ନା ସେ ଖାଉ ନାହିଁ ତା ଚକଲେଟ୍ ଗୁଡ଼ା ସବୁ ଫିଙ୍ଗି ଦେଉଛି ଗ୍ୟାସ୍ ସାଙ୍ଗ କରିକି ଖାଇବ ବାସ୍ ସେଟାରେ ଧରିକି ଖାଇବି ଖୋଲି ଚାମଚ ସେ ଖସେଇ ଦେଉଛି ନା ଖାଇପାରୁ ନାହିଁ ଖାଇବା ଖାଉ ନା ବାସ୍ ମଉସା ଭିଡ଼ିଓ କରିବାର ଛୁଆକୁ ଧରୁନ ଆଣ ମଉସା ଧରି ମଉସା ଧରୁନ ଟିକେ ଧରିଆ ନାହିଁ ଛୁଆରୁ ମଉସା ଛୁଆ ବଛା ଗୋଟା ଧରିଲା ମାନେ ବଥା ହେଇଯିବ ସବୁ ଧରିବେ ସେ ହେଇଯିବ ତରଳିବ ଆପେ no, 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 no. या ମୁଁ ଖାଇଦବା ଖାଉଛି ଚାଲ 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 ଆଜ୍ଞା ହଁ ଜ୍ୟାକେଟଟା 4 ଜଣ ଯିବ 4 ଜଣ ତୁ ଯିବୁ ନା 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 ମୁଁ ଚାଲ ଚାଲ କେଇଠି ଅଛି ତାର ଆସ ଆସ ମୋବାଇଲ ନେଇକି ମୋତେ ଆସ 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 ଭାଇ ତମେ ବଇଛ କାହିଁ କଷ୍ଟ ପାଇଁ ଉଠ ସମସ୍ତେ କଣ ଯିବ ଉଠ ବଇ 2 ଟଙ୍କା ନେଇକି ଯିବା ଛୁଆକୁ ନେଇକି ଟିକଟ 15 ଟଙ୍କା ତୁ ଯା ନା ଛୁଆକୁ ନେଇକି ମାନେ ଆଉ ଥରେ ଯିବୁ ମାନେ ଛୁଆକୁ ବାହାରେ ରଖି ଯିବୁ ଆସ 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 ସେଠୁ ଆସୁନ ଛୁଆ ଏଲି ବେବି
ଭାଇ କେତେ ଅଛି ବୋଟିଂ ପାଇଁ? 15 ଟଙ୍କା ନେବି 15 ଟଙ୍କା। ଜଣକା 15। କେତେ ଜଣ ଯିବେ? ଯାଆନ୍ତୁ ଆମେ ଏଇଟା ଲାଷ୍ଟ ବନ୍ଦ କରିଦେବା। ଭାଇ किसे बोलूं गाड़ी बलिया चढ़बी तुम जीव ना जाओ तुम 4 जन जाओ मु अच्छी आम पर के आसी फेर करद चल जा ना ना छुआ को नहीं पर से आगे तो चले बंद कर देबे ना पुरे बंद कर देबे माइक बंद होला हम बंद करता। हां मंदिर बंद कर देबे। चार जन जीवे ଆମେ ନିଜେ ପଳେଇ ଯିବା କାହିଁକି କରି ना ना हम चार जन जीवे चार जन जीवे कि दिटा बुटे जाओ चार जन जीवे एटा लास्ट किसे कहो जाओ କଣ ଯିବନି जीव ना जा माई मामू छुआ को नहीं जा जा भाई जा लेट कर लेट हम घर को बुला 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 जाओ तुम जाओ ना भाई तुम गीत सुनते ना जाओ ना जाओ बे आकर बस आकर ମାମା ଆସୁନୁ मुझे धरी बसिम ताको से आजिकल दिटा बुटर पड़े आर पाको पड़े जा रो छुआ रो आउ के जीवे जाओ आउ के सर टिके रो अच्छा रह जा हो ଟିକେ जन पड़े जाओ ଛୁଆ साइड को धोनी ଯା केते हो जा आर पाको पड़ो छोटा का पापा कर ହଁ ना ना तुम पाको पड़े आर पाको पड़े आस्ते ता धर भाई बसी जो से ତୋର ଏଇଠି ଆରି ପୁଣି ସେଇଠି दे जा दे जा आस्ते आस्ते आउ जन जाओ जाओ तुम जाओ जाओ बुली के सो जाओ एंजॉय ତୁ ପଛେ ଗୁଡ଼ ଗୁଡ଼ ଖୋଲି ଗୁଡ଼ ଲୁଗାକୁ ପାଖି ଆଣ ସେଟା ପେଟ ମାରିବ ତୁ ଖାଲି ବୋଲ रन ତମକୁ ନେବେ ये अनुजी ହଁ ନା ଅନଉ ନାହିଁ ସେ କହୁଛି ଯିବ ବୋଲି बुबू तुम जाई हंतो तुम केडी जीवो ବୁବୁ ବୁବୁ ତମେ ଯିବ ନାହିଁ ଆସ ଆମେ ଯିବା ଆମର ଗୋଟେ ଗାଡ଼ି କରିବା ଆମର ଗୋଟେ ଗାଡ଼ି ଏଥର ପୁରା ବୁଲେଟ୍ ବୁଲେଟ୍ ଗାଡ଼ିକୁ ଆମର ଗୋଟେ ଆଇବ ହେଇଲୋ ମାଉସୀ ପଳେଇଲା ମାଉସୀ ଦିଦି ମାଉସୀ ଗଲା କିଛି ମୋ ଦିଦିଟା ବୁବୁ ଯିବ ବୁଲେଟ୍ରେ ଯିବ ଓଇଲୋ ପିଚର ଲୋ